ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କିଶୋର ଟିକାକରଣ ପ୍ରଥମ ଦିନରେ ଟିକା ନେଲେ ତେର ଲକ୍ଷ ପିଲା ଓମିକ୍ରନ୍ ସଂକ୍ରମଣ ସରକାରୀ ଅଫିସରେ ବନ୍ଦ ରହିବ ବାୟୋମେଟ୍ରିକ୍ ଉପସ୍ଥାନ ନୂଆ ଭୟ ଆଲଫା ଡେଲ୍ଟା ଓ ଓମିକ୍ରନ୍ ପରେ ଏବେ ପୁଣି ବଢ଼ିଲା ଫ୍ଲୋରୋନା ଚିନ୍ତା ସତରେ କ'ଣ ଏକାଠି ହେବେ ସୁମିତ୍ ଡିମ୍ପଲ ଆଜି ଆସିବ ରାୟ ଯଦି ଲୋକଙ୍କ କଥା ଶୁଣିଥାନ୍ତି ବଧୁଏ ଆଜି ମୁଁ ଏଇଠି ନଥାନ୍ତି ତପସ୍ୱିନୀ କନିଷ୍ଠ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି ପଚାଶ ପ୍ରତିଶତ ଦରମା ବୃଦ୍ଧି ତେତିଶ ହଜାର ଅଠତିରିଶ ଶିକ୍ଷକ ହେବେ ଉପକୃତ ତିନି ପ୍ରତିଶତ ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ନୂଆପଡ଼ା ବରଗଡ଼ ରୋଡ୍ ରେଳ ଲାଇନ୍କୁ କେନ୍ଦ୍ରର ମଞ୍ଜୁରୀ ମିଳିଛି ଆଜି ଏ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ବିରୋଧୀଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପଛରେ ପକାଇ ନବୀନ ଜିଲ୍ଲା ଜିଲ୍ଲା ବୋଲି ଭୋଟ୍ ସାଉଁଟିବାରେ ଲାଗିଲେ ବୁଝିପାରିଲେନି ବିରୋଧୀ ବଟାନିକାଲ୍ ଗାର୍ଡେନ୍ରେ ଏକତିରିଶ ଜାନୁଆରୀ ଯାଏ ଭୋଜି କରିପାରିବେ ନାହିଁ ପର୍ଯ୍ୟଟକ କଟକଣା ଲଗାଇଲେ ନନ୍ଦନକାନନ କର୍ତ୍ତୃପକ୍ଷ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇଛନ୍ତି ଆନ୍ତର୍ଜାତିକ ମହିଳା ବ୍ୟାଡ଼ମିଣ୍ଟନ ଖେଳାଳି ଋତୁପନ୍ନା ପଣ୍ଡା ଆଇଏସ୍ ଥରରେ ଅଦଳବଦଳ ବଦଳିଲେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାୟିତ୍ୱ ନିଟ୍ ଥ୍ରୀ ପଏଣ୍ଟ ଜିରୋ ଓ ଆଞ୍ଚଳିକ ଭାଷାରେ ଏଆଇସି ଟି ବୈଷୟିକ ପୁସ୍ତକ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣିଥରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ପାଞ୍ଚଶହ କୃଷକ ମୃତ୍ୟୁ ଘଟଣା କଥାକୁ ନେଇ ବଢ଼ିଲା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଅଡ଼ୁଆ ଲକ୍ଷ୍ମୀପୁର ଖେରି ଚାଷୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ପରେ ପ୍ରଶ୍ନ ଘେରରେ କେନ୍ଦ୍ରମନ୍ତ୍ରୀ ଭାଜପାରେ ସାମିଲ ହେବାର ଛଅ ଦିନ ପରେ କଂଗ୍ରେସକୁ ଫେରିଆସିଲେ ବିଧାୟକ ପଞ୍ଜାବରେ ବିଧାୟକ ବଲବିଦର ସିଂ କୋଲକାତାରେ କରୋନା କହର ଶତାଧିକ ଡାକ୍ତର ସଂକ୍ରମିତ ଟିକାକରଣ ଜୋରସୋରରେ କର ପାଞ୍ଚଟି ରାଜ୍ୟକୁ ଏଭଳି ଚିଠି ଲେଖିଲେ ନିର୍ବାଚନ ଆୟୋଗ ସୁରକ୍ଷାକର୍ମୀଙ୍କ ଗୋଳିରେ ଟଳିଲା କୁଖ୍ୟାତ ଲକ୍ସରେ ଆତଙ୍କୀ ସଲିମ୍ ସର୍ବାଧିକ ରେକର୍ଡ଼ କଲା ପୁଷ୍ପା ତିନିଶହ କୋଟି କ୍ଲବରେ ସାମିଲ आंतर्जाक क्रिकेट्रु अलविदा कहले पाकिस्तानी अलराऊंडर महम्मद हाफिज द्वितीय क्रिकेट टेस्ट दक्षिण आफ्रिका आफ्रिकांग्रे हेले टीम इंडिया दिन आवदिन एमि गाभास्कर कलेले राहाणे पूजारा पाखे मात्र गोटी इनिंगस एसिय क्रीडा श्रेष्ठ प्रदर्शन लक्ष्य रिलायन्स सहायता प्राप्त ओडी भारत तळकरी दल दळबेहरा